ଏମିତି ବନେଇ ଖାଆନ୍ତୁ ପଣସ କଠାର ପକୋଡ଼ା, ଚିକେନ୍ ପକୋଡ଼ା ଫିକା ପଡ଼ିଯିବ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ କଠାର ପକୋଡ଼ା ବନେଇବା। ସେଥିପାଇଁ ମୋ ଭଣଜା ତାଙ୍କ ବାଡ଼ିର ଫ୍ରେଶ୍ ପଣସ କଠା ଆଜି ସକାଳୁ ମୋ ଘରକୁ ଧରିକି ଆସିଥିଲେ। ଏବେ ହାତରେ ତେଲ ମାରିକି ଆମେ ପଣସ କଠାକୁ କାଟିବା। ପଣସ କଠାରୁ ଚୋପା ଛଡ଼େଇଦେବା। ଯେଉଁ ସେପ୍ ଦେବା କଥା ସେ ସେପ୍ ଦେଇଦେବା। ତା ମଝି ଭଣ୍ଡାଟା କାଢ଼ିଦେବା, ନହେଲେ କଷା ଲାଗିବ। ଏବେ ସବୁ ଯାକ ପଣସ କଠାକୁ ମୁଁ କାଟି ଦେଇଛି। କାଟିକି ତାକୁ ଡାଇରେକ୍ଟ ଆମେ ହଳଦୀ ପାଣିରେ ପକାଇଦେବା, ନହେଲେ କଳ ପଡ଼ିଯିବ। ଏବେ ଗ୍ୟାସ୍ ଉପରେ ଗୋଟେ ପାଣି କରି ବସିଥିଲି। ପାଣି ଏବେ ତାତି ଯାଇଛି। ଏବେ କାଟିକି ରଖିଥିବା ପଣସ କଠାକୁ ତାପରେ ଦେଇଦେବା। ଅଳ୍ପ ଟିକେ ଲୁଣ ହଳଦୀ ପକାଇ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପଣସ କଠା ସିଝିଯାଇଛି। ଗୋଟେ ଛଣା ସାହାଯ୍ୟରେ ତାକୁ ଆମେ ଛାଣିଦେବା। ଦେଖନ୍ତୁ କେତେ କଷା ପାଣି ବାହାରିଛି। ଯେତେବେଳେ ବି ପଣସ କଠା ସିଝେଇବେ, ଅଧିକ ପାଣି ଦେବେ, ଯାହାଫଳରେ ପଣସ କଠାରୁ କଷା ପାଣିଟା ବାହାରିବା ପାଇଁ ସୁବିଧା ହେବ। ଏପଟେ ମୁଁ 2 ଘଣ୍ଟା ପୂର୍ବରୁ 2 ମୁଠା ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ଅରୁଆ ଚାଉଳକୁ ଏବେ ଗଡ଼େଇକି ଧୋଇକି ମୁଁ ନେଇଯାଇଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଖଣ୍ଡେ ଆମ୍ବ କଷି ଅଦା, ଚାରି ପାଞ୍ଚଟା ରସୁଣ କୋଲା ଦେଇକି ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏବେ ଅରୁଆ ଚାଉଳ ବେଟରକୁ ଗୋଟେ ପାତ୍ରରେ ଆମେ ଢାଳିଦେବା। ସେଥିରେ 2 ଚାମଚ ଦେଇଦେବା ବେସନ, ଆବଶ୍ୟକ ମୁତାବକ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କଲରଫୁଲ୍ ହେଲାନି, ସେଥିପାଇଁ ମୁଁ ଆଉ ଟିକେ କାଶ୍ମୀର ରେଡ଼ି ଚିଲି ଦେଇକି ଗୋଳେଇ ଦେଲି। ଏବେ ସିଝେଇକି ରଖିଥିବା ପଣସ କଠାକୁ ତାପରେ ପକାଇକି ଗୋଳେଇ ଦେବା। ଏବେ ଗ୍ୟାସ୍ ପଟେ ତେଲ କରି ବସେଇଦେଲି। ତେଲ ଏବେ ତାତି ଯାଇଛି। ଏବେ ଗୋଳେଇକି ରଖିଥିବା ପଣସ କଠା ପକୋଡ଼ାକୁ ଆମେ ଗୋଟି ଗୋଟି କରି ପକାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ତାକୁ ନଉଟ ପଉଟ କରିଦେବା। ଏବେ ପଣସ କଠା ପକୋଡ଼ା ଆମର ହେଇଯାଇଛି। ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଯେହେତୁ ଚାଉଳରେ ଆମେ ବେସନ ମିଶାଇଲେ ଏବଂ ତାକୁ 90% ସିଝେଇଥିଲେ, ସେଥିପାଇଁ ପକୋଡ଼ାଟି କଅଁଳିଆ ହେଇଥିଲା ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।